ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସିଟି ଏବଂ ବିଡ଼୍ର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣ ଦେଖିପାରୁଥିବେ ସିବିଡ଼ି ଟେଷ୍ଟ ସେଡ଼୍ୟୁଲ୍ ରହିଛି। ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ଡେଟ୍ ରହିଛି 3 ନଭେମ୍ବର 2020 ଏବଂ ଏହାର ଏଣ୍ଡ ଏକ୍ଜାମ୍ ରହିଛି 13 ନଭେମ୍ବର। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ସବୁଗୁଡ଼ାକ ଏକ୍ଜାମ୍ ରହିଛି। ଆପଣ ଦେଖିପାରୁଥିବେ ବିଇଡ଼ି ଆର୍ଟ୍ସ ରହିଛି 3 ରୁ 5 ନଭେମ୍ବର ଏବଂ ବିଇଡ଼ି ସାଇନ୍ସ ରହିଛି 5 ରୁ 7 ନଭେମ୍ବର, ବିପିଇଡ଼ ରହିଛି 6 ନଭେମ୍ବର, ସିଟି ତେଲୁଗୁ ରହିଛି 7 ନଭେମ୍ବର, ସିଟି ଉର୍ଦ୍ଦୁ ରହିଛି 7 ନଭେମ୍ବର ଏବଂ ଡିଏଲ୍ଡି ଓଲଚିକ ରହିଛି 7 ନଭେମ୍ବର। ଓଡ଼ିଏଲ୍ଡି ଓଡ଼ିଆ ସିଟି ଓଡ଼ିଆ ରହିଛି 7 ରୁ 13। ତ ଓଡ଼ିଆ ହିଁ ଆମ ପିଲା ସବୁ ପକେଇଥିବେ, ଓଡ଼ିଆ ପିଲା ଯେଉଁମାନେ ରହିଛନ୍ତି। ନର୍ମାଲ ସିଟି ଯେଉଁକି ପକାଯାଏ ସେଇଟା ହେଉଛି ଓଡ଼ିଆ ସିଟି, ତ ସେମାନେ 7 ରୁ 13 ମଧ୍ୟରେ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ 3ଟି ସିଟିଂ ରହିଛି 1, 2, 3। ଯେକି ରିପୋର୍ଟିଂ କରିବାକୁ ପଡ଼ିବ ଆପଣଙ୍କୁ 8ଟା, ସେକେଣ୍ଡ ସିଟିଂ ରହିଛି 11ଟା ଏବଂ ଥାର୍ଡ଼ ସିଟିଂ ରହିଛି 2:30 PM। ତ ଆପଣ ଗେଟ୍ କ୍ଲୋଜ୍ ହେବ 8:50 AM ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂ ରହିଛି ଆମର 11:50 ଗେଟ୍ କ୍ଲୋଜ୍ ହେବ ଏବଂ ବ୍ୟାଚ୍ 3ରେ ହେବ ଆପଣ 3:20 PM ଆମର କ୍ଲୋଜ୍ ହେବ ଗେଟ୍। ଏକ୍ଜାମ୍ ଟାଇମ୍ ରହିଛି 9 AM ରୁ 10:30 AM। ଫାର୍ଷ୍ଟ ବ୍ୟାଚ୍ ପାଇଁ ରହିଛି, ସେକେଣ୍ଡ ବ୍ୟାଚ୍ ପାଇଁ ରହିଛି 12:00 PM ରୁ 1:30 PM ଏବଂ ବ୍ୟାଚ୍ 3 ପାଇଁ ରହିଛି 3:30 PM ରୁ 5:00 PM। ଆପଣଙ୍କୁ ହେଉଛି ଏକ୍ଜାମ୍ ଟାଇମ୍ ଟେବୁଲ୍। ତ ଆପଣ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ତ ଏହାର ନୋଟିଫିକେସନ୍ ରହିଛି, ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଚାହିଁଲେ ଏହି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଲିଙ୍କ୍ ନିଜେ ଡିସ୍କ୍ରିପ୍ସନ୍ରେ। ଏହି ନୋଟିଫିକେସନ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବଲ୍ ଅଛି, ଆପଣ ମଧ୍ୟ ସାମ୍ସ ଓଡ଼ିଶା ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ତ ଏହି ହେଉଛି ସିଟି ଏବଂ ବିଡ଼୍ର ଏକ୍ଜାମ୍ ବିଷୟରେ ଟାଇମ୍ ଟେବୁଲ୍ ମୁଁ ଦେଖାଉଥିଲି ଆପଣଙ୍କୁ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।